ଗାଡ଼ିର ଦାମ କ'ଣ ଅଛି ଭାଇ? ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଆସୁଛି ଡାଲା ଗାଡ଼ି ଉପରେ ଭିଡ଼ିଓ ଆଣିବା ପାଇଁ। ଆଜି ସେଥିପାଇଁ ଆମେ ଆଉ ଏକ ନୂଆ ଜାଗାରେ ଆସିଛୁ ଯେଉଁଠାରେ ବହୁତ ମାତ୍ରାରେ ଡାଲା ଗାଡ଼ି ଅଛି। ଆପଣ ଦେଖିପାରୁଥିବେ ପଛକୁ ପଛ ବହୁତ ଗୁଡ଼ିଏ ଗାଡ଼ି ଅଛି, ଆଗରେ ମଧ୍ୟ ଗାଡ଼ି ଅଛି। ଏ ସମସ୍ତ ଗାଡ଼ି ବିଷୟରେ ଜାଣିବା ଏବଂ ଆପଣ ଚାହିଁଲେ ଏଠୁ ମଧ୍ୟ ଗାଡ଼ି ନେଇକିନି ବିଜନେସ୍ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଡାଲା ଗାଡ଼ି ଗୋଟିଏ ନେଇ ବିଜନେସ୍ କରିପାରିବେ। ଏପଟରେ ମଧ୍ୟ ଗାଡ଼ି ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ। ସମସ୍ତ ଗାଡ଼ିର ଡିଟେଲ୍ସ ଜାଣିବା, କେମିତି ଆପଣ ଏଠାକୁ ଆସିବେ, କେମିତି ଗାଡ଼ି ଖଣ୍ଡେ କିଣିବେ, ଏହା ସହିତ ଗାଡ଼ି କ'ଣ ରେଟ୍ ଅଛି ଏହା ମଧ୍ୟ ଜାଣିବା। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ, ଆପଣ ଗାଡ଼ି ବିଷୟରେ ଜାଣିପାରିବେ। ଏହା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏକ ନୂଆ ଜାଗାକୁ ଆସୁଛୁ ଯେଉଁଠାରେ ବହୁତ ଗୁଡ଼ିଏ ଡାଲା ଗାଡ଼ି ଅଛି। ଆମ ପାଖରେ ଭାଇ ଅଛନ୍ତି ଯେ କି ଆପଣ ଗାଡ଼ି ବିଷୟରେ ବୁଝେଇବେ। ଭାଇ ଆଜ୍ଞା ନମସ୍କାର। ଟିକେ ଭାଇ କୁହନ୍ତୁ ଆଜ୍ଞା, ଆମେ ଆଜି ଏ ଯେଉଁ ମୋଟର୍ସ ଅଛୁ, ଏଚ୍ ମୋଟର୍ସ, ଏହାର ଲୋକେସନ୍ କେଉଁ ଜାଗା ଏବଂ ଗାଡ଼ି ବିଷୟରେ କଥା ହେବା, ଲୋକେସନ୍ କୁହନ୍ତୁ ଆଜ୍ଞା। ଏଇଟା ହେଉଛି ଟଙ୍କବାଣୀ ସାଇ ମନ୍ଦିର, ପୁରୀ ବାଇପାସ୍ ରୋଡ୍, କଟକରୁ ଆସିବେ ଯେଉଁ ଟଙ୍କବାଣୀ ସାଇ ମନ୍ଦିର ଗୋଟେ କିଲୋମିଟର ଆଗକୁ ଆଚ୍ଛା ଓଡ଼ିଆଣୀ ହୋଟେଲ ଫ୍ରଣ୍ଟ, ଓଡ଼ିଆଣୀ ହୋଟେଲର ଫ୍ରଣ୍ଟରେ ଟଙ୍କପାଣି ରୋଡ଼ରେ ପଡ଼ୁଛି। ଆଚ୍ଛା, ଯଦି ଆମେ ଡାଲା ଗାଡ଼ି ଉପରେ କଥା ହେବା ଭାଇ, ତେବେ ମିନିମମ୍ କେତେରୁ ଷ୍ଟାର୍ଟ ହେଉଛି ଗୋଟେ ଗାଡ଼ି? ଯଦି 3.5 ଲକ୍ଷରୁ ଷ୍ଟାର୍ଟିଂ ହେଉଛି। କ'ଣ ସାଢ଼େ ଟାଟା ଏସି ହେଇଯିବ ନା ପିକଅପ୍ ଫିକଅପ୍ ସବୁ ମିଳିବ ଡାଲା ଗାଡ଼ିରେ, ଯେତେ ପ୍ରକାର ଅଛି ସବୁ ଗାଡ଼ି ମିଳିପାରିବ। ଆଚ୍ଛା, ଆମ ପାଖରେ କିଛି ଗାଡ଼ି ଅଛି ଫ୍ରେଣ୍ଡସ୍, ଆମେ ଗାଡ଼ି ଗୁଡ଼ିକ ଦେଖିବା, ଏହା ସହିତ ଆପଣମାନେ ମଧ୍ୟ ଏହାର ରେଟ୍ ଜାଣିପାରିବେ। ତ ଭାଇ ଯେଉଁ ପାଖରେ ଗୋଟିଏ ଅଛି ଟାଟା, ଏଇଟା କ'ଣ ଟାଟାର ଅଛି? ହଁ ଟାଟା ଏସି ଏଇଟା ଅଛି, ଏ ଗାଡ଼ି ବିଷୟରେ ଟିକେ ଜଣାନ୍ତୁ ଭାଇ କ'ଣ ଅଛି? ଏଇଟା ହେଉଛି ଟାଟା ଇଣ୍ଟ୍ରା V10। ଆଚ୍ଛା, 2020 ମଡ଼େଲ। ଆଚ୍ଛା, BS4 ମଡ଼େଲ ଅଛି, BS4। ଆଚ୍ଛା, ଫାଷ୍ଟ ଓନର ଅଛି, ଫାଷ୍ଟ ଓନର। କେତେ ଚାଲିଛି ଭାଇ ଗାଡ଼ି? ଏଇଟା 40,000 ଚାଲିଛି, ମାତ୍ର 40,000 ଚାଲିଛି। ଆଚ୍ଛା, ତ ଫ୍ରେଣ୍ଡସ୍ ଆପଣ ଦେଖୁଥିବେ ଗାଡ଼ିଟି ବହୁତ ବଢ଼ିଆ ଅଛି। ଗାଡ଼ି ବର୍ତ୍ତମାନ ରହୁଛି ଆମର ଏଚ୍ ମୋଟର୍ସର ଅଛି, ଆପଣ ଚାହିଁଲେ ଗାଡ଼ିଟିକୁ ଆସି ଦେଖିପାରିବେ। ଗାଡ଼ିର ଦାମ କ'ଣ ଅଛି ଭାଇ? 5,20,000 ଅଛି। 5,20,000 ରିଫାଇନାନ୍ସ ହେଇପାରିବ? ରିଫାଇନାନ୍ସ ହେଲେ କେତେ ଟଙ୍କା ମିନିମମ୍ ଦେବାକୁ ପଡ଼ିବ? 2 ଲକ୍ଷ ଦେବାକୁ ପଡ଼ିବ। ଆଚ୍ଛା, ଗାଡ଼ିର ଇଞ୍ଜିନ ହେରି ଏସବୁ କ'ଣ କେମିତି କଣ୍ଡିସନ ଅଛି? ଇଞ୍ଜିନ ଉପରେ ଆମେ ବର୍ଷେ ୱାରେଣ୍ଟି ରହୁଛୁ, ନୂଆ ବ୍ୟାଟେରୀ ରହୁଛୁ। ଆଚ୍ଛା, ଅଲ୍ ପେପର ଓକେ ଅପଡେଟ୍ କରି ରହୁଛୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏହାପରେ ଆମେ ନେକ୍ସଟ ଗାଡ଼ି ଗୋଟେ ଦେଖିବା, ଆଉ ଗୋଟେ ଟାଟାର ମେଗା ଅଛି ନା କ'ଣ ଏଇଟା ଅଛି? ମେଗା ଏକ୍ସେଲ। ଆଚ୍ଛା, ମେଗା ଏକ୍ସେଲ ଅଛି, ଏ ବିଷୟରେ ମଧ୍ୟ କଥା ହେବା। ତ ଫ୍ରେଣ୍ଡସ୍ ଦେଖୁଥିବେ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ଅଛି ଭାଇ, ଗାଡ଼ି ବିଷୟରେ ଡିଟେଲ୍ସ ଜଣାନ୍ତୁ। 2019 ମଡ଼େଲ ଗାଡ଼ି, ଡିଜେଲ ଭର୍ଜନ ଅଛି, 35,000 କିଲୋମିଟର ଚାଲିଛି, 35 ମାତ୍ର ଚାଲିଛି। ଆଚ୍ଛା, ଇଏ ରିଫାଇନାନ୍ସ ହେଇପାରିବ? କେତେ ରହୁଛି ଗାଡ଼ିର ଦାମ ଅଛି? 4,10,000 ଅଛି, 4,10,000 ମାତ୍ର ଅଛି। ଆଚ୍ଛା, ଯଦି ନୂଆ ଆସେ ଏଇଟା କେତେ ଟଙ୍କା ପଡ଼ିଛି? ନୂଆ ମିନିମମ୍ ଏବେ ନୂଆ ଆସିଯିବ 8 ଲକ୍ଷ। 8 ଲକ୍ଷ ଆସିଯିବ? ଆଚ୍ଛା ଆଚ୍ଛା, ତମ ସହିତ ଦେଖୁଥିବେ 4,10,000 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ। କିଛି ନେଗୋସିଏସନ୍ ହେଇପାରିବ ଆସିଲେ କଷ୍ଟମର? ଆଚ୍ଛା ଆଚ୍ଛା, ନେଗୋସିଏସନ୍ ମଧ୍ୟ ହେଇଯିବ। ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଗାଡ଼ି ଡାଲା ଯଦି ଦେଖିବା ପାଇଁ ଚାହିଁବେ, ଆପଣ ଡାଲା ଟିକେ ଦେଖେଇଦେବି ମଧ୍ୟ, ଡାଲା ମଧ୍ୟ ବହୁତ ବଢ଼ିଆ ଦେଖୁଥିବେ, କାମ ହେଇକି ପୁରା କମ୍ପ୍ଲିଟ୍ ହେଇକି ଡାଲା ରହିଛି, ପୁରା ଚକାଚକ ହେଇକି ଗାଡ଼ି ସବୁ ରହିଛି। ଏହାପରେ ଆମ ପାଖରେ ଆଉ ଗୋଟେ ଟାଟାର ମଧ୍ୟ ମେଘା ଅଛି, ଏ ବିଷୟରେ କଥା ହେବ, ଇଣ୍ଟ୍ରା ଅଛି। ଆଚ୍ଛା, ଏ ବିଷୟରେ କଥା ହେବା, ଏହାର ମଧ୍ୟ ଗାଡ଼ି ଦେଖୁଥିବେ ଆପଣ, ସାଇଡ୍ ପ୍ରୋଫାଇଲ୍ ବହୁତ ବଢ଼ିଆ ଅଛି। କୁହନ୍ତୁ ଭାଇ, ଏ ଗାଡ଼ିଟା କ'ଣ ଅଛି? 2019 ଇଣ୍ଟ୍ରା V10 ଅଛି, 2019 ମଡ଼େଲ ଇଣ୍ଟ୍ରା V10। ଆଚ୍ଛା, 2019 ତେବେ ଗାଡ଼ି କ'ଣ କେମିତି ପ୍ରାଇସ୍ ରହିଛି? ଇଏ 5 ଲକ୍ଷ ଅଛି, ଚାଲିଛି କେତେ? 45,000 ଇଏ ଫାଷ୍ଟ ଓନର ଅଛି, ସବୁ ଗାଡ଼ି ଫାଷ୍ଟ ଓନର। ଆଚ୍ଛା ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖୁଥିବେ ଆପଣ, ଯଦି ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହିଁଲେ ଗାଡ଼ି ଗୁଡ଼ିକ ନେଇପାରିବେ, ଆପଣ ବ୍ୟବସାୟ କରିପାରିବେ। ଗାଡ଼ି ଗୁଡ଼ିକ ଏଚ୍ ମୋଟର୍ସରେ ବର୍ତ୍ତମାନ ରହୁଛି ଏବଂ ଗାଡ଼ି ଶୀଘ୍ର ସେଲ୍ ହେଉଛି। ଆପଣ ଯେତେ ଶୀଘ୍ର ଗାଡ଼ି ଗୁଡ଼ିକ ନେବା ପାଇଁ ଚାହିଁବେ, ସେ ଗାଡ଼ି ଆପଣ ଯେତେ ଶୀଘ୍ର ଉଠେଇବେ ତ ଭଲ କଥା। ଏହାପରେ ଆମ ପାଖରେ ଆଉ ଗୋଟେ ଟାଟା ଏସି ଅଛି, ଏଇଟା ପୁରା ନୂଆ କଣ୍ଡିସନ୍ର ଅଛି, ଏ ବିଷୟରେ ମଧ୍ୟ ଜାଣିବା ଭାଇ। କେବେ ଗାଡ଼ି ଅଛି? ଇଏ 2017 ଅଛି। ଆଚ୍ଛା, 17 ଗାଡ଼ି ଅଛି, HT ମଡ଼େଲ କାମ ହେଇସବୁ। ହଁ, HT ମଡ଼େଲ, HT। ଆଚ୍ଛା, କେତେ ଚାଲିଛି ଗାଡ଼ି ମିନିମମ୍? ଇଏ 40,000 ଚାଲିଛି, 40,000 ଚାଲିଛି। ତ ଫ୍ରେଣ୍ଡସ୍ ଦେଖୁଥିବେ ଆପଣ, 2017 ଗାଡ଼ି, ଏ ଡାଲା ଗାଡ଼ି, ଡାଲା ନୂଆ ପଡ଼ିଛି କି? ଡାଲା ନୂଆ ପଡ଼ିଛି। ଆଚ୍ଛା, ଡାଲା ନୂଆ ପଡ଼ିଛି, ଦେଖୁଥିବେ ଡାଲା ମଧ୍ୟ ନୂଆ ଅଛି। ଆପଣ ନେଇକିରି ମଧ୍ୟ ସାଇଡ୍ ବାର ହରିକା କରି ଆପଣ ଏ ଗାଡ଼ିକୁ ଚଲେଇ ପାରିବେ ବ୍ୟବସାୟ କରୁ ପରେ। ଗାଡ଼ି ବହୁତ ବଢ଼ିଆ ଅଛି, କଣ୍ଡିସନ୍ ପୁରା ଚକାଚକ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି ସବୁ କାମ ହେଇକି ରହିଛି। 2017 ଗାଡ଼ି ଫାଷ୍ଟ ଓନର ଅଛି ଏବଂ ଗାଡ଼ି କେତେ ଟଙ୍କା ଅଛି ଦାମ ଭାଇ? 3,90,000 ଅଛି, 3,90,000। ଆଚ୍ଛା, ଆଦରେ କେତେ ଟଙ୍କା ମିନିମମ୍ ଦେଲେ ଗାଡ଼ିକୁ ନେଇପାରିବେ କଷ୍ଟମର? ମାତ୍ର ଲକ୍ଷେ, ଲକ୍ଷେ ଟଙ୍କା ଦେଲେ ଆପଣମାନେ ଏ ଗାଡ଼ିକୁ ନେଇପାରିବେ। ଦେଖୁଥିବେ ଗାଡ଼ି ବହୁତ ବଢ଼ିଆ ଅଛି, ଗାଡ଼ିଟିକୁ ନିଶ୍ଚିତ ଭାବରେ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଚ୍ ମୋଟର୍ସରେ ଆସି ଗାଡ଼ିଟିକୁ ଆପଣ କଲେକ୍ସନ୍ କରିପାରିବେ।
ହଁ ତ ଆପଣ ସମ୍ପର୍କରେ ଗୋଟେ ବୋଲର ଅଛି ଦେଖୁଥିବେ ଗାଡ଼ି ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ଅଛି ଭାଇ କ'ଣ ଅଛି ଡିଟେଲ୍ସ ଏଇଟା 2016 ଅଛି ସେଭେନ୍ ସିଟର ବୋଲର ହଁ ସେଭେନ୍ ସିଟର ଅଛି 2016 ଆଚ୍ଛା କେତେ ଚାଲିଛି ଭାଇ ଇଏ 56,000 56,000 ମାତ୍ର ଚାଲିଛି ଆଚ୍ଛା କେତେ କ'ଣ ପ୍ରାଇସ୍ ରହିଛି 6,500 ରହିଛି ହଁ तो फ्रेंड्स देखु गाड़ी टायर मध्य बहुत बढ़िया अच्छे ओके टायर नुआ टायर पड़ी गाड़ी कंडीशन भी चकाचक अच्छे देखु आप पूरा पूरा बढ़िया अच्छी गाड़ी पूरा गाड़ी मात्र 56,000 चली रही दाम कह साढ़े छः लक्ष रिफाइनेंस हो पड़ा के दुई लक्ष अच्छा गाड़ी इंजिन गियर बॉक्स मैंने सब गाड़ी समान वारंटी ना अलग अलग सामान बर्षे अच्छा जब गाड़ी हो बर्षे वारंटी आपड़ दौरान अच्छा ठीक अच्छे बहुत बढ़िया कथ या सहित आम पाखे नेक्स्ट गाड़ी अच्छी आउ गोटे टाटार मेघा अच्छी ए विषय जाना भाई कहतु जदि रिफाइनेंस कराए तेज कौन कौन डॉक्यूमेंट मिनिमम आवश्यक रिफाइनेंस भोटर आई कार्ड पैन कार्ड आधार कार्ड दीटा फटो पासपोर्ट साइज फटो दीटा अच्छा पासबुक अच्छा तो आज जो गाड़ी मन को जाऊँ दिखाई थोड़ा नंबर में कंटाक्ट करूँ जब किसी आवश्यकता अच्छे आप कंटाक्ट करके आप बुझीपारे आम पाखे गोटे टाटा एस मेघा अच्छी विषय कथा गाड़ी अच्छी ब्लू कलर में बोधे भाई कौन अच्छी गाड़ी डिटेल्स ये 2018 गाड़ी अच्छा 2018 गाड़ी प्राइस 3.5 के कौन चलती मिनिमम ये 30,000 30,000 मात्र चली तो फ्रेंड्स देखु ये गाड़ी मध्य पछ डाला देखु नुआ डाला अच्छे पूरा मात्र 30,000 चली गाड़ी नहीं पारे एच मोटर्स रूम जेकोसी जगार ओडिशा पूरा ऑल ओडिशा जेकोसी लोक आसिले भी सेमानको फाइनेंस रिफाइनेंस सब हो किसी आवश्यकता नहीं सेमाने आसिबे डॉक्यूमेंट जहाँ आवश्यकता अच्छे चली गाड़ी मिनिमम केते दिन से नहीं पारे सप्ताह लगे अच्छा अच्छा तेज आम पाखे गोटे बोलर पिकअप अच्छे ए विषय कथा भाई कौन डिटेल्स अच्छे 2017 अच्छा 6,500 अच्छे अच्छा आर नुआ के पड़ी मिनिमम नुआ एटा पड़ जो 10 लाख पड़ जो 1.7 एक्स्ट्रा लॉन्ग अच्छे अच्छा अच्छा तो आप देखु बोलर पिकअप अच्छी गोटे बहुत बढ़िया गाड़ी जोटा कि बेस डिमांड थाए गाड़ी मेंटेनेंस बहुत कम थाए गाड़ी बर्तमान रोचे एच मोटर्स आपड़ आसी ये गाड़ी की जब चाहूँ किए गाड़ी चकाचक कंडीशन अच्छी डालाबाड़ अच्छे सबकि पूरा ओके अच्छे या सहित आम पाखे आउ गोटे टाटा एस एच डी अच्छे बोधे टाटा एस गोल्ड गोल्ड अच्छी अच्छा ये गोल्ड विषय कथा भाई यार कौन डिटेल्स अच्छे 2021 गाड़ी 4.5 लाख 2 वर्ष गाड़ी हम पुरी आस वर्ष हम ना के हाँ 4.5 अच्छी प्राइस अच्छा अच्छा गाड़ी पेपर सब अच्छा गाड़ी पूरा पेपर अपडेट सब अच्छा अच्छा तो फ्रेंड्स देखु ये गाड़ी बहुत बढ़िया कंडीशन अच्छी तार डाला बढ़िया अच्छी देखु डाला बाड़ अच्छी डाला भी जंग फंग लगे गाड़ी टी आप चाहिए गाड़ी को रिफरेन्स कर नहीं पारे तब आम पाखे आउ गए टाटा गोल्ड अच्छे विषय कथा भाई यार कौन अच्छी डिटेल्स 2020 अच्छा हाँ कैसे कौन चली ये 28,000 चली 28 मतलब चली अच्छा 4 लक्ष प्राइस अच्छे जदि कौन कस्टमर चाहती कि मेकानिक जो रही है देखे कि गाड़ी ड्राइविंग सब चेकिंग करेंगे गाड़ी अच्छा अच्छा तो फ्रेंड्स देखु आपड़ चाहिए गाड़ी चेकिंग करें आप एरिया मेकानिक जे रही है आने गाड़ी पूरा चेचिस ठार आरम्भ कर इंजिन फिंजिन सब चेकिंग करेंगे चेकिंग कर गाड़ी मन गल आप आस गाड़ी नहीं पारे से छोट छोट गाड़ी दुटा अच्छे आप देखा ए गाड़ी अच्छे ए गाड़ी अच्छे पाखे दुईटा गाड़ी अच्छी भाई यार कौन डिटेल्स अच्छी ये 2018 गाड़ी 18 अच्छी गाड़ी कितने क्विंटल मिनिमम एयर कैपेसिटी रोचे गोटे टन गोटे टन 10 क्विंटल अच्छा गाड़ी 18 गाड़ी अच्छा गाड़ी 18 अच्छी देखु आर पचर इंजिन रोचे ना तेज आप चाहिए बोध गाड़ी नहीं पारे देखते छोट मोट कम करने जो मैंने व्यवसाय करें गाड़ी ठीक अच्छे और आप जिते भी गाड़ी देखिले गाड़ी जिते शीघ्र चाहिए आप बुकिंग करने चेषा करूँ कारण गाड़ी गुड़िक रोनी ये गाड़ी जमी छोट गाड़ी अच्छी से छोट गाड़ी गुड़िक सेल होते शीघ्र आसिक गाड़ी को देखिपारे कि गाड़ी विषय यदि इनफर्मेशन कलेक्शन करने चाहते करें गाड़ी हाँ तेज आम पाखे आउ गए टाटा जीपी एक्सएल अच्छी से विषय कथा भाई यार कौन डिटेल अच्छी ये 2020 अच्छा ये कोटिया गाड़ी अच्छे बालेश्वर गाड़ी अच्छे आउ कौन डिटेल्स अच्छे जमी गाड़ी के चली कौन कर 28,000 28 मात्र चली अच्छा तेज प्राइस
ପ୍ରାଇସ୍ ଏଇଟା 190 ଅଛି। 190 ମାତ୍ର 190 ରହିଛି। ଏକ ରିଫାଇନାନ୍ସ ହେଇ ପାରିବ ନା? ଡାଇରେକ୍ଟ ହେଇ ପାରିବ, ଡାଇରେକ୍ଟ କ୍ୟାସ୍ ନେବେ। ଆଚ୍ଛା, ତ ଫ୍ରେଣ୍ଡସ୍ ଆପଣ ଆକୁ କ୍ୟାସ୍ ଦେଇକି ନେଇ ପାରିବେ, ଏ ରିଫାଇନାନ୍ସ ହେଇ ପାରିବ ନାହିଁ। ଗାଡ଼ିଟି ବଢ଼ିଆ କଣ୍ଡିସନ୍ର ଅଛି, ଗାଡ଼ି ଦେଖିକିନି ଆପଣ ନିଅନ୍ତୁ, ଏବଂ ଯଦି ଆସିବା ପାଇଁ ଚାହୁଁଛନ୍ତି ଦେଖିପାରିବେ ଆପଣ ଆସିକିନି। ଏଚ୍ ମୋଟର୍ସର ଗାଡ଼ି ଗୁଡ଼ିକ ଆଭେଲେବୁଲ୍ ରହୁଛି। ତେବେ ଆମ ପାଖରେ ଗୋଟେ ଟାଟା ମ୍ୟାଜିକ୍ ଅଛି, ଆପଣ ଦେଖୁଥିବେ, ଏ ବିଷୟରେ କଥା ହେବା। ଏହାର କ'ଣ ଟିକେ ଡିଟେଲ୍ସ ଅଛି? ଇଏ 2020ର ଅଛି। 2020 ଅଛି ଅଛି। ଆଚ୍ଛା, କେତେ କ'ଣ ଚାଲିଛି? 36,000 ମାତ୍ର। 36,000 ଚାଲିଛି। ଡୋର୍ଟା ତାର ଏଇଭଳିଆ ଆସୁଛି ନା କାମ ହେଇଛି? ଡୋର୍ ହେଇଛି, ଡୋର୍ କାମ କାମ ହେଇକି ନା ଏଇଭଳିଆ ଡୋର୍ ବନା ଯାଇଛି? ନା ନା, କାମ ହବ ଏମିତି। ଆଚ୍ଛା ଆଚ୍ଛା, ଏଇ କମ୍ପାନୀ ଡୋର୍ ଏଇଭଳିଆ ଆସୁଛି? ଆଚ୍ଛା ଆଚ୍ଛା, କାଚ ଫାଚ ଲାଗିକି ନା? ଆଉ ପାଲ ଟଙ୍କା ଆସୁନି ନା? ଏଇଟା ବନା ହେଇଛି ନା? ପାଲ ଟଙ୍କା ବି ଅଛି, ଏଇଟା ବି ଏଇଟା ନୂଆ ମଡ଼େଲ୍ଟା। ଆଚ୍ଛା, ନୂଆ ମଡ଼େଲ୍ଟା। ତେଣୁ ଦେଖୁଥିବେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ର ଅଛି। ଆପଣ ନିଶ୍ଚିନ୍ତ ଭାବରେ ଆସି ଗାଡ଼ିଟିକୁ ଦେଖନ୍ତୁ। ଗାଡ଼ିଟି ବର୍ତ୍ତମାନ ସିଜିନ୍ ପାଇଁ ବେଷ୍ଟ ଅଛି, କାରଣ ଯେହେତୁ ଆଗକୁ ବାହାଘର ସିଜିନ୍ ଆସୁଛି। ଗାଡ଼ି ନେଲେ ଆପଣ କାମ ଆଧାରରେ କରିପାରିବେ, ଏଥିରୁ ମଧ୍ୟ ପଇସା ଆପଣ ରୋଜଗାର କରିପାରିବେ। ସେହିପରି ଆମ ପାଖରେ ଗୋଟେ ମହିନ୍ଦ୍ରାର ଅଛି, ଏ ବିଷୟରେ କଥା ହେବା। ଭାଇ କ'ଣ ଅଛି ଡିଟେଲ୍ସ? ଇଏ 2018 ଗାଡ଼ି। 2018? ଆଚ୍ଛା, କ'ଣ ଆଉ ମହିନ୍ଦ୍ରା କ'ଣ? ମହିନ୍ଦ୍ରା ସୁପ୍ରୋ। ଆଚ୍ଛା, 2018 ଗାଡ଼ି ଅଛି। ଆଉ କ'ଣ ଡିଟେଲ୍ସ ରହୁଛି? ଆର କେତେ କ'ଣ ଚାଲିଛି, କ'ଣ କେତେ ଗାଡ଼ି ପଡ଼ିବ? ଇଏ 58,000 କିଲୋମିଟର ଚାଲିଛି। ଗାଡ଼ି କେତେ ଟଙ୍କା ଅଛି? 3,20,000 ଅଛି। ରିଫାଇନାନ୍ସ ହେଇପାରିବ ନା? ଡାଇରେକ୍ଟ, ଡାଇରେକ୍ଟ କ୍ୟାସ୍ ଦେଇନେବେ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ଗାଡ଼ିଟିକୁ ମଧ୍ୟ ନେଇପାରିବେ। ମହିନ୍ଦ୍ରା ସୁପର ଅଛି, ଆପଣ ଆସିକି ଦେଖନ୍ତୁ, ଏବଂ ଗାଡ଼ି ଯଦି ଆପଣ ପସନ୍ଦ ଆସୁଛି ଆପଣ ସେ ଗାଡ଼ିକୁ ମଧ୍ୟ ନେଇପାରିବେ। ତେବେ ଆଉ କିଛି ଆମେ କଥା ହେବା, ଯେମିତିକି ଭାଇ ଗାଡ଼ି ଯଦି କୌଣସି କଷ୍ଟମର ନେଉଛନ୍ତି, ତେବେ ତେବେ ଏଚ୍ ମୋଟର୍ସ ଆଉ କ'ଣ ତାଙ୍କୁ ସବୁ ସୁବିଧା ଦେଉଛି ଟିକେ କହିବେ? କ'ଣ ସବୁ ସୁବିଧା ଏଠାରେ ମିଳୁଛି? ଏମିତି ସୁବିଧା କ'ଣ? ଗାଡ଼ିରେ ସବୁ ନୂଆ ବ୍ୟାଟେରୀ ଦିଆହେଉଛି, ବର୍ଷେ ୱାରେଣ୍ଟି ଦିଆହେଉଛି ଗାଡ଼ିରେ। ଆଚ୍ଛା, ଇଞ୍ଜିନ୍ ପଟି ତାପରେ ସବୁ ଗାଡ଼ିରେ ନୂଆ ବ୍ୟାଟେରୀ ଦିଆଯିବ? ସବୁ ଗାଡ଼ିରେ ନୂଆ ବ୍ୟାଟେରୀ। ଆଚ୍ଛା ଆଚ୍ଛା, ଟାୟାର ଯଦି ବହୁତ ଖରାପ ଥିବ ଟାୟାର ବି ଚେଞ୍ଜ କରିବେ? ଟାୟାର ବି ଚେଞ୍ଜ କରିଦେଇକି ଦେବେ। ଆଚ୍ଛା, ଭଲ ଟାୟାର ଦିଆଯିବ, ବ୍ୟାଟେରୀ ବି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଗାଡ଼ିର ଡିଟେଲ୍ସ ଆଉ ଅଲ୍ ଇନ୍ସୁରାନ୍ସ ଆଉ ଫିଟନେସ୍। ଆଚ୍ଛା, ଇନ୍ସୁରାନ୍ସ ବର୍ଷେ, ଫିଟନେସ୍ 2 ବର୍ଷ ପାଇଁ ଦିଆହେଉଛି। ଆଚ୍ଛା, ତ ଫ୍ରେଣ୍ଡସ୍ ଆପଣ ତ ଡିଟେଲ୍ସ ଜାଣିଲେ। ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସି ଦେଖିପାରିବେ। ତଳେ ଆଡ୍ରେସ୍ ଅଛି, ଏହା ସହିତ ଆପଣମାନଙ୍କୁ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଡିସପ୍ଲେ ଉପରେ ନମ୍ବର ହେଉଛି, ଏ ନମ୍ବର ଆପଣ ଯୋଗାଯୋଗ କରନ୍ତୁ। ଯଦି କୌଣସି ଗାଡ଼ି ଆପଣଙ୍କର ଚଏସ୍ ଅଛି, ଆପଣ ଚାହିଁଲେ ସେ ଗାଡ଼ିଟିକୁ କିଣିପାରିବେ, ରିଫାଇନାନ୍ସ ହେଉ କିମ୍ବା ସେମିତି ନେଟ୍ କ୍ୟାସ୍ ଦେଇ ଆପଣ ଆସିକି ଗାଡ଼ି କିଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।